ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଜଣେ ବଡ଼ ଭାଇ ଭୋର 4ଟାରେ ମୋତେ କଲ୍ କରିକି ମୋତେ ତାଙ୍କର ଗୋଟେ ବଡ଼ ଅସୁବିଧାଟେ ହେଇଛି, ସେ ବିଷୟରେ କହିଲେ। ମୋତେ ଦୁଃଖ ବି ଲାଗିଲା। ଅସୁବିଧାଟା ଏଇଆ ଯେ ତାଙ୍କର ୟେଷ୍ଟରଡେ ନାଇଟ୍ରେ ତାଙ୍କୁ ଗୋଟେ କାର୍ ଆସି ପିଟିଦେଲା। ପିଟିଦେବା ଫଳରେ ତାଙ୍କର ଗୋଡ଼ ଭାଙ୍ଗି ବର୍ତ୍ତମାନ ସେ ମେଡ଼ିକାଲରେ ପଡ଼ିଛନ୍ତି। ବର୍ତ୍ତମାନ ଡକ୍ଟର କହୁଛନ୍ତି ଯେ ତୁମର ଗୋଡ଼ ଅପରେସନ୍ ହେବ, ଯେଉଁ ଭାଙ୍ଗି ଯେଉଁ ପୋଜିସନ୍। କିନ୍ତୁ ସେ ଭାଇ ମୋତେ ଫୋନ୍ କରିଥିଲେ, ଯାହା ଅସୁବିଧାଟା କହିଲେ। ଆଉ ଗୋଟେ ସବୁଠୁ ବଡ଼ ଅସୁବିଧା ହେଉଛି, ସେ ମୋତେ କହିଲେ ଯେ ମୋର ହେଲ୍ଥ ଇନ୍ସୁରାନ୍ସଟା ଯେଉଁ କହୁଥିଲ କରିବାକୁ, ସେ ହେଲ୍ଥ ଇନ୍ସୁରାନ୍ସଟା କରିଦିଅ, କ୍ଲେମ୍ କେମିତି ହେବ ମୋତେ କୁହ। କିନ୍ତୁ ମୁଁ ତାଙ୍କୁ ସଫା ସଫା ମନା କରିଦେଲି ଯେ କି ମେଡ଼ିକାଲରେ ପଡ଼ିଛନ୍ତି, ସେ ଜାଗାରେ ହେଲ୍ଥ ଇନ୍ସୁରାନ୍ସ କୌଣସି ମତେ ହେଲେ ବି କ୍ଲେମ୍ କରିହେବ ନାହିଁ। ସିଏ ମୋତେ ହେଲ୍ଥ ଇନ୍ସୁରାନ୍ସରେ ପଚାରିଲେ ଏଥିପାଇଁ, ଯେହେତୁ ମୁଁ 4 ମାସ ପୂର୍ବରୁ ତାଙ୍କୁ ମୁଁ କହୁଥିଲି ଯେ ଆପଣ ହେଲ୍ଥ ଇନ୍ସୁରାନ୍ସଟା କରାଇ ନିଅନ୍ତୁ। ଯଦି ସେତେବେଳେ ହେଲ୍ଥ ଇନ୍ସୁରାନ୍ସ କରିଦେଇଥାନ୍ତେ, ଏତେବେଳେ ତାଙ୍କ 1.5 ଲକ୍ଷ ଟଙ୍କା ରିଲାକ୍ସ ହେଇଯାଇଥାନ୍ତା, କ୍ୟାସଲେସ୍ରେ ସମ୍ପୂର୍ଣ୍ଣ ଭାବେ ହେଇଥାନ୍ତା, ଆକ୍ସିଡେଣ୍ଟାଲ୍ କେସ୍ ଯେହେତୁ। ତେଣୁକରି ସେ ମୋ ସେତେବେଳେ ମୋ କଥା ମାନି ନଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯଦି ମୋତେ କହିଲେ ବି ମୁଁ ନାଚାର ତାଙ୍କୁ କିଛି ସାହାଯ୍ୟ କରିବାକୁ। ତେଣୁ ଆପଣମାନଙ୍କୁ ଯଦି ଲାଗୁଛି ଯେ ଆପଣମାନଙ୍କର କୌଣସି ବି ମେଡ଼ିକାଲ ଫ୍ୟାସିଲିଟି ନାହିଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ୍ ଏମ୍ପ୍ଲୟି ହୁଅନ୍ତୁ, ମେଡ଼ିକାଲ ଫ୍ୟାସିଲିଟି ନାହିଁ, ତେଣୁକରି ଆଟଲିଷ୍ଟ ଗୋଟେ ହେଲ୍ଥ ଇନ୍ସୁରାନ୍ସ ରଖିଥାନ୍ତୁ। 5 ଲକ୍ଷ ହେଉ, 10 ଲକ୍ଷ ସମ୍ ଆସିବ, ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ଯେଉଁଟାକି ଆପଣଙ୍କର ଅନସର୍ଟନିଟି। ଆକ୍ସିଡେଣ୍ଟ କେବେ କହିକି ଆସିନି। ସେ ସାର୍ଙ୍କୁ ବାରମ୍ବାର କହିବା ପରେ ବି ସେ ମୋତେ କହୁଥିଲେ, "ହଁ, କରିବା, ଟିକେ ଅପେକ୍ଷା କର", ଏମିତି ମୋତେ କହୁଥିଲେ। କିନ୍ତୁ ୟେଷ୍ଟରଡେ ନାଇଟ୍ରେ ଯେଉଁ ଅସୁବିଧାଟା, ଘଟଣାଟା ଘଟିଗଲା, ତା'ର ରେସ୍ପନ୍ସିବିଲିଟି ତ କେହି ନେବେନି ନା। କିନ୍ତୁ ଖର୍ଚ୍ଚଟା ନିଜ ହାତରୁ କରିବାକୁ ପଡ଼ିବ ବର୍ତ୍ତମାନ। ତେଣୁକରି ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣଙ୍କର କୌଣସି ମେଡ଼ିକାଲ ଫ୍ୟାସିଲିଟି ନାହିଁ, ଆପଣ ଯଦି ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ହେଲ୍ଥ ଇନ୍ସୁରାନ୍ସଟା ଆଜିକା ଡେଟ୍ରେ ହିଁ ପରଚେସ୍ କରନ୍ତୁ। ତଳେ ମୋର କଣ୍ଟାକ୍ଟ ନମ୍ବର ରହିଛି। ଯଦି ଆପଣଙ୍କୁ ଗୋଟେ ଭଲ ହେଲ୍ଥ ଇନ୍ସୁରାନ୍ସ ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ଆପଣ ସର୍ବଦା ଖୁସି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଜଗି ରଖି ମଧ୍ୟ ଚଳନ୍ତୁ।